ନମସ୍କାର, ସୁପ୍ରଭାତ। ଆଶା କରେ ଆପଣଙ୍କ ଦିନଟି ମଙ୍ଗଳମୟ ହେଉ। ଆଜିକାଲିର ହୋହା ସମାଜରେ ଜୀବନରେ ଅନେକ ଘୋଘା ଘଟିଯାଉଛି। ଜୀବନରେ ଅନେକ ଘଟଣା ଦୁର୍ଘଟଣା ଆପଣଙ୍କର ଗ୍ରହ ନକ୍ଷତ୍ର ଚଳନୀ ଉପରେ ନିର୍ଭର କରେ। ଆପଣଙ୍କର ବୃହସ୍ପତି ଉପରେ କେତେବେଳେ ଶନି ତ କେତେବେଳେ ଶନି ଉପରେ ରବି ବି ଚଢ଼ି ଯାଉଛି। ଜୀବନରେ ବହୁ ସମସ୍ୟା ଘଟିଯାଉଛି। ଏଥିପାଇଁ ଆପଣ ବିଲକୁଲ ବି ଟେନସନ୍ ନିଅନ୍ତୁ ନାହିଁ। ସବୁ ସମସ୍ୟାର ଆପଣଙ୍କର ହାଲ ପାଇଁ ଆମ ପାଖରେ ଅଛନ୍ତି ଭଗିଆ ନନା, ଯିଏକି ଆପଣଙ୍କ ସମସ୍ୟାକୁ ପୁରା LHS RHS ଭଳି ପୁରା ସମାନ କରି ଭାଗ ଭାଗ କରି ଆପଣଙ୍କୁ ସବୁ ସମସ୍ୟାର ସମାଧାନ ବାହାର କରିନେବେ। ଭୋ ଟିଭିର ବିଶେଷ କାର୍ଯ୍ୟକ୍ରମ ଭଗିଆ ନନାଙ୍କ ଭାଗ୍ୟରେଖାରେ ଆମେ ସବୁ ସମସ୍ୟାର ସମାଧାନ ଜାଣିପାରିବା। ସବୁ ସମସ୍ୟାର ସମାଧାନ ପାଇଁ ତଳେ ଦିଆଯାଇଥିବା ନମ୍ବରରେ କଲ୍ କରି ସିଧାସଳଖ ଯୋଗାଯୋଗ କରନ୍ତୁ ଭଗିଆ ନନାଙ୍କ ସହିତ। ଗୋଟିଏ ପ୍ରଥମ କଲ୍ ଆମର ଆସିଯାଇଛି, ରିସିଭ୍ କରିବା। ହ୍ୟାଲୋ। ହ୍ୟାଲୋ। କିଏ କହୁଥିଲେ? ଆଜ୍ଞା, ଭଗିଆ ନନା ପାଖକୁ ଲାଗିଛି ଫୋନ ତ? ଆଜ୍ଞା, ଆପଣ ତଳେ ଦିଆଯାଇଥିବା ଫୋନ୍ ଲାଇନରେ ଲଗେଇଛନ୍ତି ଆଉ ଆପଣଙ୍କର ସଠିକ୍ କଲ୍ ଲାଗିଯାଇଛି। ଭୋ ଟିଭି କାର୍ଯ୍ୟକ୍ରମରେ ଲାଗିଯାଇଛି ଆପଣଙ୍କର କଲ୍। ଆଜ୍ଞା। କିଏ କହୁଥିଲେ, କୋଉଠୁ କହୁଥିଲେ? ଆଜ୍ଞା, ସୁଶୀଲ କୁମାର ମହାରଣା ଆଜ୍ଞା, ଜାଣା। କୁହନ୍ତୁ, ଆପଣଙ୍କର ସମସ୍ୟା କ'ଣ ଅଛି, କ'ଣ ଆପଣଙ୍କର ଅସୁବିଧା ହେଇଛି? ଆଜ୍ଞା, ସମସ୍ୟା କଣ କହିବି, ଅତି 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 ଉଚ୍ଚ। ଆଜ୍ଞା, କୁହନ୍ତୁ ସୁଶୀଲ ବାବୁ। ଆଜ୍ଞା ଭଗିଆ, ନମସ୍କାର। ହଁ, ଆପଣ ଏଇନା ବର୍ତ୍ତମାନ କୋଉଠି ଅଛନ୍ତି? ଘର ଭିତରେ ଅଛନ୍ତି? ଆଜ୍ଞା। ହଁ, ଦୟାକରି ଆପଣଙ୍କ ଟିଭିର ଭଲ୍ୟୁମଟା ଟିକେ କମେଇ ଦିଅନ୍ତୁ। ଓ ଆଜ୍ଞା, ହଉ ଏ ଆଜ୍ଞା। କମା କମା କମା। ହଁ। ଆଜ୍ଞା। କୁହନ୍ତୁ, ସମସ୍ୟା କ'ଣ? ନନା, ମୁଣ୍ଡରୁ ବାଳ ଝଡିଗଲା ବି ଟେନସନ ନାହିଁ, କିନ୍ତୁ ଏଇନା ଯୋଉ ବେପାର ମୁଁ କରୁଛି, କୁକୁଡା ବେପାର, ଜାଣିଲେ ତ? କୁକୁଡା ବେପାରରେ ମିଛରେ ଖାଲି ବାର୍ଡ ଫ୍ଲୁ ବାର୍ଡ ଫ୍ଲୁ କହି ବେପାର ପୁରା ବନ୍ଦ କରିସାରିଲେଣି। ଦାନା ଦେବାକୁ ପଇସା ପାଖରେ ନାହିଁ। ସଂସାର କରିବି କେମିତି? ନୂଆ ନୂଆ ବାହା ହେଇଥିଲି। ହଁ ସୁଶୀଲ ବାବୁ। ଆଜ୍ଞା ନନା, କୁହନ୍ତୁ। ହଁ, ଆପଣ କୁକୁଡ଼ାକୁ କୋଉ ଦାନା ଦେଉଛନ୍ତି ଖାଇବାକୁ? ଆଜ୍ଞା, କୁକୁଡା ଆମେ ତ ସବୁ ଶୁଭୁନି ଆଉ। ଆପଣ ଜଣେ ଚୋଠା ଲୋକ ଜଣା ପଡୁଛନ୍ତି। ଶୁଣନ୍ତୁ। ଆଜ୍ଞା। ସବୁ ତ ସୁଗୁଣା କହିଦେଲେ ହବନି, ଜାଣିଲେ? ଆଜ୍ଞା। ଆପଣ ଆଜ୍ଞା। ଡିଏନ୍ ରେଗାଲିଆ ପାଖକୁ ଯିବେ। ସେଠୁ ସୁଇଟ୍ କର୍ନ ଆଣିକି ଦେବେ କୁକୁଡ଼ାଙ୍କୁ, ଜାଣିଲେ? ଆଜ୍ଞା, ସୁଇଟ୍ କର୍ନ ଓଡିଆରେ କି କହୁନାହାନ୍ତି ମୁଁ। American sweet corn. ଦେବେ, କୁକୁଡ଼ା ପୁରା ବତକ ଭଳିଆ ହେଇଯିବ, ଜାଣିପାରିଲେ? ଆଜ୍ଞା। ହଁ। ଝାଡା ଖାଇଲେ ଝାଡା ହେବନି ତ? ନା ନା, ଝାଡା ଝାଡା ପୁରା ପୁରା ସଲିଡ୍ ନେଣ୍ଡ ବାହାରିବ। ଶୁଣନ୍ତୁ। ପୁରା ତ ସୁରଟ, ଜାଣିପାରିଲେ? କାଠୁଆ ପୁରା। ଯେମିତି ଛେଳି। ଛେଳି ମଣ୍ଡି ଭଳିଆ ପଡ଼ିବ ଆଉ ଆପଣ କୁକୁଡ଼ାକୁ ଚିହ୍ନି ପାରିବେନି, ଜାଣିପାରିଲେ? ଗୋଳେଇକି ବି ସଫା କରିବେ। ଛେତରା। ଠିକ ଅଛି। ଭଗିଆ ନନାଙ୍କ ଭାଗ୍ୟରେଖାରେ ବର୍ତ୍ତମାନ ଦ୍ୱିତୀୟ କଲ୍ ଆସିଯାଇଛି, ଆମେ ରିସିଭ୍ କରିବା। ହ୍ୟାଲୋ। କିଏ କହୁଥିଲେ, କୋଉଠୁ କହୁଥିଲେ? ୟୁନାଇଟେଡ୍ ଷ୍ଟେଟ୍ସ ପୁତ୍ର ମନମୋହନ। ଆଜ୍ଞା, କୁହନ୍ତୁ, ଆପଣଙ୍କ ସମସ୍ୟା କ'ଣ କୁହନ୍ତୁ। ଆଜ୍ଞା, ଢୋ ଟିଭି, ଢୋ ଟିଭି, ଭଗିଆ ନନାଙ୍କ ଭାଗ୍ୟରେଖାରେ ଆପଣଙ୍କର କଲ୍ ଲାଗିଛି। ଆଉ ମୋ ଭାରି ଜିନିଷ କଥା ହେଲା, ବାହାର କରିଦେଲେ ବାପା, ଜାଣିଲେ କି? ଭଗିଆ ଅଛନ୍ତି ପାଖରେ? ଆଜ୍ଞା। ଅଛନ୍ତି, ଆପଣ ସମସ୍ୟା କୁହନ୍ତୁ। ଦିଲୀପ ବାବୁ, ଶୁଣିପାରୁଛି ଆପଣଙ୍କ କଥା। କୁହନ୍ତୁ ଆପଣଙ୍କ ସମସ୍ୟା। ଆଜ୍ଞା, କୁହନ୍ତୁ। ଆଉ ଭାରି ସମସ୍ୟା, ବାହାଘର କରିଦେଇଛନ୍ତି ଆଉ ସ୍ତ୍ରୀ ଜମା କଥା ମାନୁନି, ପଇସା ପତ୍ର ଉଡେଇକି ଜିନିଷ। ଏ ଶଳା ଟୋକାଟା ପଢିଲାଣି ଚତୁର୍ଥ ଶ୍ରେଣୀରେ, ଖାଲି ଫୋନ ଫୋନ ନେଇକି ମରୁଛି। ଆଉ ପାଠ ସାଠ ନାହିଁ। ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରରେ ପଢୁଛି, ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢୁଥିଲା। ଅଣ୍ଡା ଫଣ୍ଡା ଖାଇକି ତାର ଭାରି ଅସୁବିଧା। ସିଏ ସେଠୁ ଗଲା ସରସ୍ୱତୀ ଶିଶୁ, ପାଠ ସାଠ ନାହିଁ, ଭାରି ସବୁଦିନ ପାଟିତୁଣ୍ଡ ଘରେ। ଆଉ ଏଇଟା ବାପା ବୋଉ କଥା ଶୁଣିବି ନା ସ୍ତ୍ରୀ କଥା ଶୁଣିବି ନା ପୁଅ କଥା ଶୁଣିବି? ବାପା ତ ଶୁଣିବି ନା। ଆପଣ ପ୍ରଥମେ କୁହନ୍ତୁ, ଆପଣଙ୍କ ପୁଅର ଜନ୍ମ ତାରିଖ ଆଉ ଜନ୍ମ ସ୍ଥାନଟି କୁହନ୍ତୁ। ଜନ୍ମ ତାରିଖ ମନେ ନାହିଁ। ମୋଠୁ 22-23 ବର୍ଷ ସାନ ହବ। ଆଉ ସ୍ଥାନ ତ ଡାକ୍ତରଖାନାରେ। ନାଇଁ ନାଇଁ, ଡାକ୍ତରଖାନା ତ ସମସ୍ତେ ଜନ୍ମ ହୁଅନ୍ତି, କିନ୍ତୁ ଜନ୍ମ ସ୍ଥାନ। ଡାକ୍ତରଖାନା ୱାସିଂଟନ ଡାକ୍ତରଖାନା ନା ଚିକାଗୋ? ନାଇଁ, ଏଇଟା DC. DC. Washington DC, capital DC. ଓହୋ। ଆଜ୍ଞା। ହଉ ତ, ଆପଣଙ୍କ ପୁଅର ରାହୁରେ କେତୁ ପ୍ରବେଶ କରିବାକୁ ଯାଉଛି। ଶୁଣନ୍ତୁ। ଆପଣ ସଉଦା କୋଉଠି ଆଣୁଛନ୍ତି? ସଉଦା, ସଉଦା ସେଇ ବ୍ରିଜ ପାଖରେ ଗୋଟେ ଦୋକାନ ଅଛି, ସେଇଠୁ। ନା ନା ନା, ରଞ୍ଜନ ଭାଇ ଦୋକାନରୁ ସଉଦା ଆଣନ୍ତୁ, ଦେଖିବ ତମ ପୁଅ ବାଳୁଙ୍ଗା ହବନି। ରଞ୍ଜନ ପରିଡ଼ା, ରଞ୍ଜନ ପରିଡ଼ା। ବ୍ରିଜ ପାଖ, ଓଭର ବ୍ରିଜ ପାଖ। ଚଲାବୁଲା କରିବନି। ନେଇଛି। କଣ ସଉଦା କଣ? ଆପଣ ଆଇଁଷ ଖାଉଛନ୍ତି? ମୁଁ ଆଜ୍ଞା ସାଧା ପୁରା। ନାଇଁ ନାଇଁ, ଆପଣଙ୍କର ସ୍ତ୍ରୀ? ହଁ, ସିଏ ପରେ ଚରିଯିବ। ଆପଣ ଗୋଟେ କାମ କରନ୍ତୁ, ସାଇନା ଚିକେନ ସେଣ୍ଟରରୁ ଚିକେନ ଆଣନ୍ତୁ, ବିନା ହାଡ଼ରେ ଖାଲି ମାଂସ ଖାଆନ୍ତୁ। ଠିକ ଅଛି? ଆଜ୍ଞା ଆଜ୍ଞା ଆଜ୍ଞା। ଖାଇଲେ କ'ଣ ହବ? ନାଇଁ ନାଇଁ, ସବୁ ସବୁ ଖାଇଲେ ଆପଣଙ୍କର ପୁଅ ଯେଉଁ ବାଳୁଙ୍ଗା ହେଉଛି ହବନି, ଆପଣ ପାରିବାରିକ ସମସ୍ୟା ସମାଧାନ ହବ। ଦେଖିବା, ଶୁଣିପାରିଲେ? ଆଜ୍ଞା ଆଜ୍ଞା ଆଜ୍ଞା। ହୁଁ। ଆଉ ଆପଣଙ୍କର ଯୋଉ ଯୋଉ ଗ୍ୟାସ୍ ଜାଳୁଛନ୍ତି, କୋଉଠୁ ଜାଳୁଛନ୍ତି? ଗ୍ୟାସ୍ ଆମର ଆଉଛି ଟମାଟୋ। ସେଠୁ ନୁହଁ, ଆପଣ ମିଥୁନ ଚକରା, ମିଥୁନ ଚକରାର ଫସ୍ଫରସ୍ ଗ୍ୟାସ୍ ଚଳାନ୍ତୁ। ନାଇଁ ନାଇଁ ନାଇଁ, ତୁମର ଶୁଣନ୍ତୁ, ଆପଣଙ୍କର ସ୍ତ୍ରୀକି ଯଦି ଆଣିବାକୁ, ଲାଇନରେ ଆଣିବାକୁ ଚାହୁଁଛନ୍ତି, ତେବେ ଆପଣ ମିଥୁନ ଚକରା ଫସ୍ଫରସ୍ ଗ୍ୟାସ୍ ଥିବା ଗ୍ୟାସ୍କୁ ଜଣାନ୍ତୁ, ଆଉ ସିଏ ଅଟୋମେଟିକ୍ କଣ୍ଟ୍ରୋଲ ହେଇ ଆସିବେ। ବହୁତ ସମୟ ସେ ଗ୍ୟାସଟା ତାଙ୍କର ଚାଲେ। ଯୋଉଟା ଆପଣଙ୍କର କହୁଥିଲେ ଯୋଉ ଟଙ୍କା ସମସ୍ୟା, ଏଥିରେ ଟଙ୍କା ସମସ୍ୟା ଆପଣଙ୍କର କମିଯିବ। ତାଙ୍କ ଗ୍ୟାସ୍ ବହୁତ ସମୟ ଜଳେ, ଭଲ ଓରିଜିନାଲ ଗ୍ୟାସ୍, ଓରିଜିନାଲ। ହଁ, ଶୁଣନ୍ତୁ, ଆପଣଙ୍କ ପୁଅ ପାଖରେ ଫୋନ୍ ରହୁଛି? ଫୋନଟାକୁ ତ ଗାଣ୍ଡିରେ ମୁଣ୍ଡରେ ସବୁଠି ପୁରେଇକି। ଆପଣ ଜଲ୍ଦି ସେ ଫୋନରୁ ପବଜି ଆଉ ଫ୍ରି ଫାୟାର ଯଦି ଥିବ, ତାକୁ ଜଲ୍ଦି ତୁରନ୍ତ କାଟନ୍ତୁ। ଜାଣିପାରିଲେ? କଣ କେତେ କଣ ଖାଲି। ହଁ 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 ହଁ, ସେ ମରାମରି ରୋଗ। ଶୁଣନ୍ତୁ, ସେଗୁଡ଼ାକ କାଟି ଦିଅନ୍ତୁ, ଆପଣଙ୍କ ପୁଅ ପାଠ ସବୁ ଠିକ୍ ସେ ପଢ଼ିବ। ଆଉ ଆପଣଙ୍କ ସ୍ତ୍ରୀଙ୍କ ପାଖରେ ଫୋନ୍ ରହୁଛି? ସିଏ ଖାଲି ବୋପାଲ ବିଗ୍ ବସ୍, ଆଉ ମତେ ବାଡେଇ ପକଉଛି। ଗୋଟେ ଆମେ ଗୋଟେ ଘରେ ରହିବା 21 ଦିନ। ଶୁଣନ୍ତୁ, ତାଙ୍କ ଫୋନ୍ଟି ଛଡ଼େଇ ଆଣନ୍ତୁ, ନହେଲେ ଆଉ କାହାକୁ ଛାଡ଼ନ୍ତୁ। ଶୁଣନ୍ତୁ, ତାଙ୍କ ଫୋନ୍ଟି ତୁରନ୍ତ ଛଡ଼େଇ ଆଣନ୍ତୁ। ଆପଣଙ୍କ ଗ୍ରହ ଚଳନ ଯାହା କହୁଛି, ଆମେ ସେଇଆ କହୁଛୁ। ଠିକ ଅଛି? ହଁ। ଭଗିଆ ନନାଙ୍କ ଭାଗ୍ୟ ରେଖାରେ ବର୍ତ୍ତମାନ ତୃତୀୟ କଲ୍ ଆମ ପାଖକୁ ପଳେଇ ଆସିଛି। ଆମେ ଦେଖିବା ତାଙ୍କର କ'ଣ ସମସ୍ୟା ରହୁଛି, ଭଗିଆ ନନା ଆମର କି ପ୍ରକାର ସମାଧାନ କରୁଛନ୍ତି। ହ୍ୟାଲୋ। ହ୍ୟାଲୋ। କିଏ କହୁଥିଲେ, କୋଉଠୁ କହୁଥିଲେ? ଏଇଟା ଭଗିଆ ନା ସୋତ? ଆଜ୍ଞା ଆଜ୍ଞା, ଆପଣ ତଳେ ଯାଇଥିବା ନମ୍ବର ହିଁ ଲଗେଇଛନ୍ତି, ଆମ ପାଖକୁ ହିଁ କଲ୍ ଆସିଛି। ଢୋ ଟିଭି କାର୍ଯ୍ୟକ୍ରମର ଭଗିଆ ନନାଙ୍କ ଭାଗ୍ୟ ରେଖାରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜ୍ଞା ଆଜ୍ଞା ଆଜ୍ଞା, ମୁଁ ଧରମା କହୁଥିଲି, ଧରମା। ଫୁଲ୍ ନାଁଟା କୁହନ୍ତୁ, କୋଉଠୁ କହୁଥିଲେ କୁହନ୍ତୁ। ଧର୍ମପଦ, ଧର୍ମପଦ ମୋ ନାଁ। କୋଉଠୁ କହୁଥିଲେ? କୋଣାର୍କ, କୋଣାର୍କରୁ କହୁଥିଲି ଆମର। ହଁ ଧର୍ମବାବୁ। ଆଜ୍ଞା ଆଜ୍ଞା ଆଜ୍ଞା। ହଁ, ଆପଣଙ୍କ ସମସ୍ୟାଟି କୁହନ୍ତୁ। ଆଜ୍ଞା, କଣ କହିବି, ଭାରି ଜଟିଳ ସମସ୍ୟା। ଆଗରୁ ଭାରି ମୋର ସବୁ ଠିକ ଠାକ ଚାଲିଥିଲା, ଏବେ 2 3 ମାସ ହବ ଭାରି ଲାଜ ଲାଗୁଛି କହିବାକୁ ଯେ ନାରୀ ସମସ୍ୟା ଟିକେ ହଉଛି ନନା। ନାରୀ ସମସ୍ୟା ମାନେ ବୁଝିହଉନି, କଣ ମାନେ କଣ? ଆଜ୍ଞା, ଆଗରୁ ଭାରି ବହୁ ନାରୀ ପଟୁଥିଲେ, ଭାରି ମାନେ ଜୀବନ ମୋର ଭାରି ଖୁସିରେ ଚାଲିଥିଲା, ମାନେ ଅଭାବ କିଛି ନଥିଲା ମୋର, ବୁଝିଲେ କି? ଏବେ 2 ମାସ ହେଲା ଯେତେ ଟ୍ରାଏ କରୁଛି କିଛି ହଉନି ମୋର, ଭାରି ଫାଙ୍କା ଫାଙ୍କା, ଭାରି ଏକା ଲାଗୁଛି ମତେ ମୋ ଜୀବନଟା। ହଉ ହଉ ହଉ। ଶୁଣନ୍ତୁ ଧରମା ବାବୁ। ଆଜ୍ଞା ଆଜ୍ଞା ନନା, ଆଜ୍ଞା କୁହନ୍ତୁ। ଜୀବନଟା ଗୋଟେ ସେଉ, ଯାହା ହଉଛି ହଉ, ବୁଝିପାରିଲେ? ନନା, ଏ ଜୀବନଟା ହଉଛି ଗୋଟେ କଦଳୀ, କେବେ ନ ଯିବ ଇଏ ବଦଳି। ମୋ ପାଖକୁ କଲ୍ କରିଛନ୍ତି ମାନେ ବଦଳେଇବି ନା, ନିଶ୍ଚିନ୍ତ ବଦଳେଇବି। ଟିକେ ଟିକେ ବଦଳେଇ ଦିଅନ୍ତୁ ନନା ଏଇଟାକୁ। ହଁ, ଶୁଣନ୍ତୁ, ତୁମ ଜନ୍ମ ତାରିଖଟା କୁହନ୍ତୁ ପ୍ରଥମେ। ଜନ୍ମ ତାରିଖଟା ମୋର ହଉଛି 1999। ହୁଁ, ବାତ୍ୟା ବେଳେ ଛୁଆ। ହଁ, କୁହନ୍ତୁ। ଆଜ୍ଞା, ହଁ, ସେ ବାତ୍ୟାରେ ହେଇଥିଲି ତ ସେଇଥିପାଇଁ ସେ କଣ କେଜାଣି ପୁଣି ସେ ବାତ୍ୟା ହେଇଗଲା ବୋଧେ ମୋ ଜୀବନରେ, ଆଉ ଛାଡ଼ ଛାଡ଼ କରିଦେଲା ମୋ ଜୀବନ। ହଁ ହଁ, ଶୁଣନ୍ତୁ ଧରମା ବାବୁ। ଆଜ୍ଞା। ଆପଣ କୋଉ ମୋବାଇଲ ୟୁଜ୍ କରୁଛନ୍ତି? ଆଜ୍ଞା? ଆପଣ କୋଉ ମୋବାଇଲ ୟୁଜ୍ କରୁଛନ୍ତି? କୋଉ ମୋବାଇଲ? ସ୍ମାର୍ଟଫୋନ୍, ସ୍ମାର୍ଟଫୋନ୍ ଧରୁଛନ୍ତି ତ? ଆପଣ ଗୋଟେ କାମ କରନ୍ତୁ, ଆପଣ ଯୋଉ ଫେସବୁକ୍ ୟୁଜ୍ କରୁଛନ୍ତି, ଗୁଡ଼ାଏ ଫେକ୍ ଆଇଡି ଖୋଲି ଦିଅନ୍ତୁ ଏବଂ ବହୁତ ଝିଅଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାନ୍ତୁ ଏବଂ ତାଙ୍କ ସାଙ୍ଗରେ ଚାଟ୍ କରନ୍ତୁ। କିଛି ଅସୁବିଧା ନାହିଁ। ଯଦି 100 ଜଣଙ୍କ ସାଙ୍ଗରେ ଚାଟ୍ କରିବେ, ତେବେ 10 ଜଣ ହିଁ ପଟିବେ ହିଁ ପଟିବେ। ହଁ ହଁ, ବର୍ତ୍ତମାନ ଆପଣଙ୍କ ଶନି ଗ୍ରହରେ, ଜାଣିପାରିଲେ, ଶନି ଗ୍ରହରେ ଧୂମକେତୁ ପଶିକି କିତି କିତି ଖେଳୁଛି, ବୁଝିପାରିଲେ ତ? କିତି କିତି ଖେଳୁଛି। ହଁ, ସିଏ ଗୋଟେ ଖେଳ ଅଛି। ଆପଣ ସିଏ ତ ଗ୍ରହ ଗ୍ରହ ବିଷୟରେ ବୁଝିବେ, ଆମେ ସିଆଡ଼ୁ ଫୁଟେଇ ଦେବୁ, କିଛି ଅସୁବିଧା ନାହିଁ। ଶୁଣନ୍ତୁ, 2022 ଦ୍ୱିତୀୟ ସପ୍ତାହରେ ଆପଣଙ୍କ ଶୁଭବେଳା ପଳେଇ ଆସୁଛି, ଜାଣିପାରିଲେ? 2022 ଦ୍ୱିତୀୟ ସପ୍ତାହରେ ଆପଣଙ୍କର ଶୁଭବେଳା ଅତି ଶୀଘ୍ର ପଳେଇ ଆସୁଛି। ଆପଣ ଗୋଟେ କାମ କରନ୍ତୁ, ହରପୁର ଖଣିକି ଯିବେ, ସେଠୁ ପ୍ରଥମେ ତଳକୁ ନଇଁକି ଯେଉଁ ପଥରଟି ଉଠେଇବେ ଉଠେଇବେ, ଆଉ ସେଇଟା ଘୋରିକି ସବୁଦିନ ପାଣିରେ ଅଳ୍ପ ଗୋଟେ ବୁନ୍ଦ ପକେଇକି ପିଇବେ। ଜାଣିପାରିଲେ? ଭାଗ୍ୟ ଫିଟିବ, ଝାଡ଼ା ବି ଫିଟିବ, ପେଟ ଗରମ ବି କ୍ଲିଅର ହବ, ଆପଣ ଜୁଆଣି ଅର୍କ ଭଳିଆ ବି କାମ କରିବ। ବୁଝିପାରିଲେ? ହଁ, ଠିକ ଅଛି, ସବୁ ଫିଟିଯିବ ଆପଣଙ୍କର, ସବୁ ତ ଫିଟିକି ଅଛି। ଆଉ ସମୟ ହେଇସାରିଲାଣି, ତଥାପି ଯେତିକି ସମୟ ଅଛି ଆମେ ସେ ଭିତରେ ଆଉ ଗୋଟେ କଲର କିଏ କଲ୍ କରିଛନ୍ତି, ଆମେ ରିସିଭ୍ କରିନେବା। ହ୍ୟାଲୋ। ହ୍ୟାଲୋ। କିଏ କହୁଛନ୍ତି, କୋଉଠୁ କହୁଛନ୍ତି? ନାଁଟା ଜଟିଆ ବାବା। ଆପଣ ସମସ୍ୟା କୁହନ୍ତୁ। ହଁ ହଁ, ମୁଁ ଅଛି, କୁହନ୍ତୁ। ଜଟିଆ ବାବା କୁହନ୍ତୁ। ଚାକିରି ହଉନି, ମଦ ପିଉଛି ତ ଚାକିରି ଟିକେ ହଉନି। ଶୁଣନ୍ତୁ, ମଦ ପିଇକି କେତେବେଳେ ଟିକେ ରୁହନ୍ତୁ, ଟିକେ ରୁହନ୍ତୁ, ମୁଁ ସିଗାରେଟ ଲଗେଇଦିଏ। ମଦ ପିଇଲେ ତ ଚାକିରି ହୁଏ? ମଦଟି ଛାଡ଼ନ୍ତୁ ଆଉ ଚାକିରି ହବ, ନିଶ୍ଚିନ୍ତ ହବ। ଯଦି ମୁଁ ମଦ ଛାଡ଼ିଦେବି, ମୋ ଚାକିରି ନହେଲା? ନିଶ୍ଚିନ୍ତ। ଆପଣଙ୍କର 2021 ଅଗଷ୍ଟ ମାସ 22 ତାରିଖରେ ଆପଣ ସକ୍ସେସ୍ ଆସିକି ଆପଣଙ୍କ କବାଟ ଠକ୍ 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 ତମେ ଠକ୍ ଏତେ କରିବେ। କଥା କୁହନି। ମୁଁ ଜଟିଆ ବାବା ହେଲେ ତମେ ଭଗିଆ ବାବା, ତମେ ଏତେ କଥା ମତେ କୁହନି। ମୋ ଚାକିରି ନ ହବ ଯଦି ଷ୍ଟୁଡିଓରେ ବାଡେଇବି ତମକୁ। କୋଉ ମଦୁଆ ଟିକେ ଫୋନ କରିଦେଲା, କଣ ହବ ଆପଣ? ଏ, କିଏ ମଦୁଆ? ବର୍ତ୍ତମାନ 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 ଆମର ସମୟ ହେଇଯାଇଛି, ଆମ କାର୍ଯ୍ୟକ୍ରମକୁ ଏଇଠି ରଖିବା। କଣ ଏମିତି ଷ୍ଟୁଡିଓରେ ବାଡ଼ିଆ ବାଡ଼ି କରିବେ, ଏ ଘଟଣା? ବର୍ତ୍ତମାନ ତ ସମୟ ହେଇଗଲାଣି ଆପଣମାନଙ୍କଠୁ ବିଦାୟ ନେବାର। ଆପଣ ଆମ ସାଙ୍ଗରେ ଯୋଗାଯୋଗ କରିବା ପାଇଁ ପ୍ରତ୍ୟେକ ଦିନ, ପ୍ରତ୍ୟେକ ସୋମବାର, ଗୁରୁବାର, ଶନିବାର ସକାଳ 8ଟାରେ ଆମ ସାଙ୍ଗରେ ଯୋଗାଯୋଗ କରନ୍ତୁ। ନମସ୍କାର। ହଉ, ବନ୍ଦ ବନ୍ଦ କରିବା, ଯିବା। ସରିଲାଣି ବର୍ତ୍ତମାନ, ଟିକେ ମୋର ଟିକେ କଣ କେମିତି ଦେଖିଦିଅ, କଣ ଅଛି କଣ ନାହିଁ। ତମର ଦେଖୁଛି। ଅଣ୍ଟା ଫଣ୍ଟା କଣ ହେଇଯାଉଛି। ପ୍ରଦୀପ୍ତ ନା? ପ୍ରଦୀପ୍ତ ଜନ୍ମ ପଣ୍ଡା। ତାରିଖ 1993। 95 ନା 93? ଓ, ସରି ସରି। ନଜାଣିକି ସବୁ ଜିନିଷରେ ଆଗୁଆ, ତାଙ୍କୁ ତ ଯାହା କହୁଥିଲ ମୁଁ ଦେଖିଛି ଏଠି ପାଖରୁ। ତମର ବର୍ତ୍ତମାନ ତମ ବାହାଘର ଲାଗିଛି? ହଁ, ଲାଗିଛି। ହଁ, ବାହାଘରଟି ଭାଙ୍ଗି ଯାଇପାରେ, ବୁଝିପାରିଲେ? ଆଉ ତମ ଚାକିରି ବି ଚାଲି ଯାଇପାରେ। ଟିକେ ଦେଖି ରଖି କାମ କରନ୍ତୁ। ଠିକ ଅଛି, କାହାକୁ କ'ଣ କହିବା କଥା, ପାଟିରୁ କେତେବେଳେ ଭାଷା ଅବସ୍ଥା ବାହାର କରିବା କଥା। ନଡ଼ିଆରେ ତିନିଟା କଣ, ତମକୁ ଗୋଟେ ଡ୍ୟାନ୍ସଟା ଜଣା। କଣ ଜଣା? ହଁ, କଣ କଣ ନା, କାହାକୁ କହୁଥିଲ ମୁଁ ଦେଖିନି। ଆଉ ତମେ ଜାଣିପାରୁନ ବୋଧେ କାହା ସାଙ୍ଗେ କଥାବାର୍ତ୍ତା କାହା କରୁଛ? ସାଙ୍ଗରେ? କାହାକୁ ଡାକିଛ ଠିକ ଜାଣିପାରୁନ ବୋଧେ? କଣ କହୁଥିଲ? ଭଦ୍ରାମି ରଖିକି କଥାବାର୍ତ୍ତା କର। ବାହାଘର ଭାଙ୍ଗିଯିବ, ଚାକିରି ଚାଲିଯିବ, ଗୋଟେ ଆଁ? କଣ ତମର? ନାଇଁ, କଣ କହିବ କହୁନ? ଜଣା କିଏ? ନାଇଁ, ଜଣା ଯଦି ନାହିଁ, ଜଣା ଯଦି ନାହିଁ, ଚିନ୍ତା ଚୈତନ୍ୟ ଲଗେଇଦେଲେ ବାପା। ଜଣା ଯଦି ନାହିଁ, ଡାକୁଥିଲ କାହିଁକି? ଆରେ ଡାକୁଥିଲ କାହିଁକି? ଆରେ ଡାକୁଥିଲ କାହିଁକି? ତମେ ତମ ସେମାନେ ବାହାର ଲୋକ, ତାଙ୍କୁ କଣ କହିଲେ କହିଲେ ଏତେ ମତେ। ଆରେ ସେଇଟା ମୋର ବେପାର। ହଁ, ଯାଅ ମ। ତମ ପାଇଁ ତ ଆରେ କଣ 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 ତମେ ଏମିତି ହଉଛ? ରଘୁ ତମ।